ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନେଦାଆମ୍ବ ଗ୍ରାମର ଏକ ଯୁବକଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ଘଟଣା ଏବେ ପଦାକୁ ଆସିଛି। ଏହି ଗ୍ରାମର ଯୁବକ ଅଜୁ ନାୟକ ପାରାଦୀପ ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଉଦଳ ଥାନା କୁଣ୍ଡାବାଇ ଫାଣ୍ଡି ଅଞ୍ଚଳର ଝରଣା ସାହିର ଯୋଗେ ଭକ୍ତାଙ୍କ ସମ୍ପର୍କୀୟ ଶାଳୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାର କିଛିଦିନ ପରେ ଅଜୁ ଯୋଗେ ଭକ୍ତାଙ୍କ ଶାଳୀଙ୍କୁ ନିଜ ଗାଁ ନେଦାଆମ୍ବକୁ ଆଣି ଦ୍ୱିତୀୟ ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ। ଅପରପକ୍ଷରେ ଯୋଗେ ତାଙ୍କ ସମ୍ପର୍କୀୟ ଶାଳୀକୁ ଏକତରଫା ପ୍ରେମ କରୁଥିଲେ। ଏଥିରେ ସେ ପ୍ରତିଶୋଧ ପରାୟଣ ହୋଇ ଗତ ଅକ୍ଟୋବର 27 ତାରିଖରେ ସୁଯୋଗ ଉଣ୍ଡି ବିଳମ୍ବିତ ରାତ୍ରିରେ ଅଜୁ ତାଙ୍କ ମାମୁଘରୁ ଫେରୁଥିବା ବେଳେ ଯୋଗେ ଅଜୁକୁ ଶରଦ କପ୍ତିପଦା ମୁଖ୍ୟ ରାସ୍ତା ନେଦାମ୍ବ ଗାଁ ନିକଟରେ ପଥରରେ ଛେଚି ହତ୍ୟା କରିଛି ବୋଲି ପୋଲିସ ଆଗରେ ସ୍ୱୀକାର କରିଛି। ଗତ 28 ତାରିଖ ସକାଳେ ଗ୍ରାମବାସୀମାନେ ରାସ୍ତାରେ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ଅଜୁର ମୃତଦେହ ଓ ପାଖରେ ଏକ ସାଇକେଲ ପଡ଼ିଥିବାର ଖବର ପୋଲିସକୁ ଦେଇଥିଲେ। ପୋଲିସ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ସାଧାରଣରେ ଏହା ଏକ ଦୁର୍ଘଟଣା ବୋଲି ଚର୍ଚ୍ଚା ହେଉଥିଲା ବେଳେ ଅଜୁର ବାପା ଅଜୁକୁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଅଜୁଙ୍କ ସ୍ତ୍ରୀଙ୍କ ବୟାନ ଅନୁସାରେ ଆଇଆଇସି ରୀନା ବେହେରା ସଦଳ ବଳେ ବିଭିନ୍ନ ଅଞ୍ଚଳ ଛାନ୍ଭିନ୍ କରି ଯୋଗେଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। କପ୍ତିପଦା ପୋଲିସର ଏ ବଡ଼ ସଫଳତା ନେଇ ସ୍ଥାନୀୟ ଅଞ୍ଚଳରୁ ଭୁରି ଭୁରି ପ୍ରଶଂସା କରାଯାଉଛି। କପ୍ତିପଦାରୁ ଗୌତମ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।